राजधानी भुवनेश्वर एक प्रमुख क्षेत्र एकाम्र क्षेत्र अंचल राजनैतिक पंडितंकर हिसाब कहे भोट राजनीति रे ए अंचल बेस महत्व रखी थाए। पुरुणा भुवनेश्वर प्राण केन्द्र ए अंचल रे पौर भोट बेले राजधानी पुरुणा बासिंदा थरे पछकु देखि थांती केते होईछि विकास काहाकु मिलिछि केते केउ प्रतिश्रुति अधुरा रहिगला जहा नेता देथिले। ग्राउंड जीरो रे आम सहयोगी बंदिता महापात्र लिंगराज क्षेत्र में भोटरों सहित कथा होते अनेक आशा और भरोसा रखिंट उठा दोकानी आरंभ करी साधारण भोटर बड़ समस्या उठा दोकानी आरंभ करी रास्ता ड्रेनेज पानी जल रही राजधानी में रोते भी ए समस्या एवं मुक्ति पाई भोटरों कहवा कथा जीए वार्डर विकास कर भोट ताक तबे न्यूज 18 ओडिया रो नगर सरकार रे देखिबा ग्राउंड जीरो रिपोर्ट। एकाम्र क्षेत्र मंदिर मालिनी सहर भुवनेश्वर प्रतिवर्ष पर्यटकों पर एठार देखा मिलता है गहली चहली किंतु एथर अधिक गहली और राजनैतिक माहौल बे सूक्ष्म कहीं आगक अच्छी पौर निर्वाचन तेज एथर भोटर मान मूड कौन रेने का प्राथमिकता देते प्रार्थी को देखी ना विकास को देखी प्राथमिकता देते प्रसंग से कौन रोर पौर निर्वाचन में ताऊपर फोकस करवा ग्राउंड में आम अच्छा बर्तमान लिंगराज मंदिर परिसर में ही अच्छा सीधासख पचारि बुझा आम सहित जो भाई अच्छा पौर निर्वाचन तांकर कौन आशा अच्छी भाई टे कहले बर्तमान आग को पौर इलेक्शन अच्छी आप तो भोट दे को टाइप रो प्रार्थी आप बाछुं मैम अंचल विकास जमी हम जी कर तो से अनुसार प्रार्थी हिसाब से कर जहाँ भी आगु आगू भी हम विकास से अनुसार प्रार्थी भल प्रार्थी से अनुसार लिंगराज मंदिर सामने आम अच्छा सीधा सड़क जो भौणी प्रतिक्रिया ना भौणी कहले के बस बस आप इलेक्शन रु कौन आशा रखी आप जी मिली से सन्तुष्ट भाईना आपण घर ये आप भोट दिं सब थर यही पौर इलेक्शन रू कौन आपणकर आशा आशा कौन सब तो देखु आम 15 वर्ष है इलेक्शन देखु भल लोक आसतु नूतन आम देखा चाहूँ भल लोक आसतु भल कम करूँ एति तो कह कथ खरा तला तो बस आम चाहूँ रास्ता कड़े बस कि आम दुख दूर करने को पेट पोषा को जो सरकार आम दुख बुझे आम से सरकार को भगवान बोली मानु आम आशा करूँ जी आसवे आम जनसाधारण कम टे करेंगे आम ये उठा दोकानी मैंने बस चु मंदिर पाखे आमर टेमती सहिस्थ व्यवस्था करेंगे यही भाया कैंडिडेट आम दरकार जमीक जनसाधारण सब हित कम करें आम पुणा दोकानी ये मैंने छुआटे आज्ञा ये बेपार कर जो मर कि खाता खतियान किसी ना से आज्ञा 50,000-30,000 पाइले आमको सरकार कहले तुम्हें ये उठा दोकानी मानक आपस हजार लेखे दिहब कि आम आज्ञा कागज पत्र देखिए आमको टाट पैसा किए दबार ना ओल्टी आमको बस उठे दौना ये आज्ञा इलेक्शन जेहेतु पाखक आसाणी पौर निर्वाचन अल्प दिन बाकी अच्छी तो केमी कौन प्रतिक्रिया रोचे बर्तमान जो मैंने कटकपुरी रोड रे जो व्यवसायी मैंने दीर्घ वर्ष धरी से व्यवसाय करुँचान कौन प्रतिक्रिया रोचे से कौ प्रकार प्रार्थी इथर इलेक्शन में चयन करने को चाहते सीधा सड़क से मुहर शुणा टी भाईना कहते केत दिन है दोकान कले 7 वर्ष कौन ये असुविधा कौन असुविधा कौन ये गाड़ी मोटर बेस जाम हो रोड फोड सब जावास लोक बहुत असुविधा होपटे सब दोकानी भाई मान गए शौचालय ना किसी सुविधा नहीं आशा आमर सी सुख दुखे ढड़ा हे जे प्रार्थी भल मंद बुझे दरकार आला कथा समस्या रोड रे पानी आप बर्षा दिन पानी जाम हो ए समस्याटा बहुत बड़ ट्राफिक जाम रोड बहुत बिजी रोचे यहाँ क्लीयर हवा दरकार अच्छे पब्लिक सुविधा हवा दरकार अच्छे जी भी भल प्रार्थी आम चुन से जिनसटा आम पब्लिक सेफ्टी हवा दरकार अच्छे बर्षा दिन पानी पूरा फुल हो पूरा ड्रेन सिस्टम किसी भलसे काम भी करूनीपुर वॉशरूम जावाई लोक मैंने रोड साइड रे ही वॉशरूम कर गोटे प्रॉपर गोटे किसी सिस्टम ना एत वर्ष दुकान करने भितर कि व्यवसाय आपण नवा भितर को
କେଉଁ ଟାଇପ୍ର ପ୍ରାର୍ଥୀ ଏଥର ମ୍ୟୁନିସିପାଲ ଇଲେକ୍ସନରୁ ଆପଣଙ୍କୁ ଆଶା? ଦେଖନ୍ତୁ ମ୍ୟାଡ଼ାମ, ଯିଏ ବି ଆସୁ କୌଣସି ଦଳରୁ ଆସୁ ସେ, କିନ୍ତୁ କମନ୍ ମ୍ୟାନ୍ର ଯେଉଁଟା ଅଛି, ଆମେ ଯେମିତି ବ୍ୟବସାୟୀ ଲୋକମାନେ ଅଛୁ, ଆମର ବହୁତ ଗୁଡ଼ାଏ ଅସୁବିଧା ଅଛି, ସେଇଟା ଶୁଣିବା କଥା ଆଜ୍ଞା। ଏମିତି ଏଠି ପାର୍କିଂ ସୁବିଧା ନାହିଁ, ଏଠି ରାସ୍ତା ଦେଖନ୍ତୁ ଆପଣ କେତେ ବୋଲ୍ଡର ସୁଡ଼ା ପଡ଼ିଛି, ଏଇଟା କିଏ ଉଠେଇ ନାହାନ୍ତି, ଆଜି ତ 2 ବର୍ଷ ହେଇଗଲାଣି ଏମିତି ଏମିତି ରହିଛି। ଏଇଟା ଏସବୁ ଜିନିଷ ସାନିଟେସନ୍ ନାହିଁ ମ୍ୟାଡ଼ାମ, ଗୋଟେ ପବ୍ଲିକ୍ ଟଏଲେଟ୍ ନାହିଁ ଏଠି। ଏଠି କଷ୍ଟମର ଆସୁଛନ୍ତି ଦୋକାନରେ, ଗାଡ଼ି ପାର୍କିଂ କରିପାରୁନାହାନ୍ତି, ପଳାଉଛନ୍ତି ଅନ୍ୟ ଦୋକାନକୁ ଯାଉଛନ୍ତି, ସେମାନେ ଯେଉଁଠି ତାଙ୍କୁ ପାର୍କିଂ ସୁବିଧା ମିଳୁଛି। ମୁଁ ଚାହୁଁଛି ଯିଏ ବି ପାର୍ଥୀ ଜିତିକି ଆସୁ, ଡ୍ରେନେଜ୍ ହେଲା, ୱାଟର୍ ଲଗିଂ ହେଲା, ପାର୍କିଂ ହେଲା, ସେ ସମସ୍ୟାକୁ ବୁଝୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବରଗଡ଼ର 44 ନମ୍ବର ୱାର୍ଡ଼ରେ। ଏଠାରେ ବି ଅସୁବିଧା ଅଛି, ଏଠାରେ ବି ଲୋକମାନେ ବର୍ତ୍ତମାନ ପୌର ନିର୍ବାଚନ ଯେହେତୁ ଆଗରେ ଅଛି, ପୌର ନିର୍ବାଚନରେ କେମିତିକା ପ୍ରାର୍ଥୀ ସେମାନେ ଚୟନ କରିବାକୁ ଚାହୁଁଛନ୍ତି, ସିଧାସଳଖ ସେ ଭୋଟରଙ୍କ ମୁଡ଼ ପରଖିବା, ସେମାନେ କ'ଣ ଜାଣିବାକୁ ଚାହୁଁଛନ୍ତି, କ'ଣ ମୁଦ୍ଦା ରଖିଛନ୍ତି ଏଥର ସେମାନଙ୍କର ପ୍ରାର୍ଥୀ ଚୟନର, ସିଧାସଳଖ ଆଲୋଚନା କରିବା। ଆପଣ ଏଥର ଇଲେକ୍ସନକୁ କ'ଣ କେମିତି ଦେଖୁଛନ୍ତି, କେଉଁ ଟାଇପ୍ର ପ୍ରାର୍ଥୀ ଆପଣ ଆଶା ରଖିଛନ୍ତି? ଆମେ ଭଲ କ୍ୟାଣ୍ଡିଡେଟ୍ ଦେଖିବାକୁ ଚାହୁଁଛୁ। ଆମେ ବହୁତ ପୁରୁଣା କ୍ୟାଣ୍ଡିଡେଟ୍ ଦେଖିସାରିଲୁଣି, କିଛି କାମ କରୁନାହାନ୍ତି, ରାସ୍ତାଘାଟ ନଳ ନର୍ଦ୍ଦମା ପୋଖରୀ ବିପତ୍ତି ହେଇଗଲେ ତାହା ବି ଧ୍ୟାନ ଦେଉନାହାନ୍ତି। ସାର୍, ଆମର ଗାଁର ମୌଳିକ ସମସ୍ୟା ହେଲା ଆମର ରାସ୍ତାଘାଟ, ପାଣି ଏବଂ ଇଲେକ୍ଟ୍ରିକ୍ ଯାହା ଅବସ୍ଥା ଭିତରେ ସବୁ ରହିଛି। ପିଲାଙ୍କ ପାଇଁ ସ୍କୁଲ ପଡ଼ିଆ, ଖେଳନା, କୌଣସି ଅବସ୍ଥା କିଛି ବି ନାହିଁ। ବର୍ତ୍ତମାନ ଆମକୁ ପ୍ରାର୍ଥୀ ଦରକାର ଯାହାର ବହୁତ ମାନେ ପ୍ରାଦୁର୍ଭାବ ରହିଛି, ଯାହାର ଲୋକଙ୍କ ପ୍ରତି ଭଲପାଇବା ରହିଛି। ଯିଏ ଲୋକଙ୍କ ସାଙ୍ଗରେ ରହିଛନ୍ତି ଆମେ ତାଙ୍କୁ ଭୋଟ୍ ଦେବୁ, ଯିଏ ଲୋକଙ୍କ ସାଙ୍ଗରେ ରହିଛନ୍ତି ଭଲ ମନ୍ଦରେ ଡାକିଲେ ଆସୁଛନ୍ତି, ଛିଡ଼ା ହେଉଛନ୍ତି, ତାଙ୍କର ମାନେ ଏ ୱାର୍ଡ଼ ପ୍ରତି ଯାହାର ସେନ୍ସିଟିଭନେସ୍ ଅଛି, ଆମେ ସେଇ ପ୍ରାର୍ଥୀଙ୍କୁ ଭୋଟ୍ ଦେବୁ। ହୋପ୍ଫୁଲି ଗାଁ ପାଇଁ ବହୁତ କିଛି ଜିନିଷ କରନ୍ତୁ, ଯେମିତିକି ଆମର ରୋଡ଼ ଦେଖିପାରୁଥିବେ, ରୋଡ଼ର କାମ ହେଉନି, ଗାଡ଼ିଆ ପୋଖରୀ ସବୁ ପୋତି ହେଇକି ପଡ଼ିଛି, ଆମ ଗାଁର ମଶାଣି ସିଏ ବି ଗଛ ଜଙ୍ଗଲ ହେଇକି ପଡ଼ିଛି, ଗାଁର କିଛି ବି ବିକାଶ ହେଇପାରୁନି, କିଛି ବି ଉନ୍ନତି ହେଇନି ଆଜି ପର୍ଯ୍ୟନ୍ତ। ତ ହୋପ୍ଫୁଲି ଆମେ ଚାହୁଁଛୁ ଯିଏ ବି ଆଗକୁ କ୍ୟାଣ୍ଡିଡେଟ୍ ହୁଅନ୍ତୁ, ଗାଁର ବିକାଶ ପାଇଁ, ଗାଁର ଭଲ ପାଇଁ ସବୁକିଛି କାମ କରନ୍ତୁ। କଷ୍ଟ କ'ଣ, ରୋଡ଼ ତ ଭାଙ୍ଗି ଦେଇଥିଲା, ରହିଛି ପାଣି ତ ଆସୁନି, ଲାଇଟ୍ ତ ଅଧା ଦିନ ବନ୍ଦ ହେଲେ ଅଧା ଦିନ ଲାଗୁଛି, ଗାଡ଼ିଆ ତ ସବୁ ପୁରୁଡ଼ି ରହିଛି, ଗାଧେଇବାକୁ ଅସୁବିଧା, ପାଣି ତ ମେନ୍ ଆସୁନି, ଗାଡ଼ି ଆଉ ଗାଧେଇ ଗଲେ ତ ଜୁକ ପୁକ ଗୁଅ ମୁତ ସବୁ ବାଟରେ ପଡ଼ିଲା, ଆଉ କ'ଣ ସେତା ଆମର କେମିତି ସୁବିଧା। ମାଉସୀ, କେତେ ବର୍ଷ ହେଲାଣି ଆପଣ ଭୋଟ୍ ଦେଲେଣି? 30 ବର୍ଷ। ଏଥର ଇଲେକ୍ସନରୁ ଆପଣଙ୍କର କ'ଣ ଆଶା ଅଛି? ସେଇ ବରଗଡ଼ ଗ୍ରାମର ଉନ୍ନତି ବିକାଶ ପାଇଁ ତ ଆଶା। କ'ଣ ସବୁ ଅସୁବିଧା ଅଛି? ଅସୁବିଧା ଇଲେକ୍ଟ୍ରି ଅସୁବିଧା, ପାଣି ଅସୁବିଧା, ପୋଖରୀ ଅସୁବିଧା, ସବୁ ଅସୁବିଧା। ଯିଏ ଗାଁର ବିକାଶ କରିବ, ରାସ୍ତା ସବୁ ଖୋଳା ହେଇକି ବର୍ଷା ହେଲାଣି ପଡ଼ିଛି, ତାକୁ ସମାଧାନ କରିବ, ରାସ୍ତାର ସମାଧାନ, ପୋଖରୀ ସମାଧାନ, ଲାଇଟ୍ ନାହିଁ ରାସ୍ତାରେ, ସେ କାମ କରିବ, ତାଙ୍କୁ ଭୋଟ୍ ଦେବ ଆଉ କ'ଣ। ଆପଣ ହୁଏତ ନୂଆ ଭୋଟର ବୋଧେ, ଏଥର ପ୍ରଥମ ଥର ଭୋଟ୍ ଦେବେ, ତ ପ୍ରଥମ ଥର ଭୋଟ୍ ଦେବାରେ ଆପଣଙ୍କୁ ସମସ୍ତଙ୍କ ଠାରୁ ପ୍ରତିଶ୍ରୁତି ମିଳୁଥିବ, ସମସ୍ତେ ଆସି ଘରକୁ ଘର ବୁଲି ଆମେ ଏହାକୁ କରିଦେବୁ ତାକୁ କରିଦେବୁ ସମସ୍ତେ ପ୍ରତିଶ୍ରୁତି ଦେଉଥିବେ, କିନ୍ତୁ ମୁଣ୍ଡରେ ଗୋଟେ ଇଚ୍ଛା ଥିବ କି ଏମିତିଆ କ୍ୟାଣ୍ଡିଡେଟ୍ ମୋର ଯଦି ସାମ୍ନାକୁ ଆସନ୍ତେ ଯେ କି ଅଞ୍ଚଳର ବିକାଶ କରିପାରନ୍ତେ, ଆପଣଙ୍କ ମନରେ କ'ଣ ଅଛି? ଯିଏ ଆମ ଅଞ୍ଚଳର ଉନ୍ନତି କରିପାରିବ ଆମେ ନିଶ୍ଚୟ ତାକୁ ଭୋଟ୍ ଦେବୁ। ସମସ୍ୟା ହିସାବରେ କ'ଣ ରହୁଛନ୍ତି ସମସ୍ୟା? ରାସ୍ତାଘାଟ, ପାଣି, ରାତି 1-2 ବା 3 ବେଳକୁ ପାଣି ବାସୁଛି, ଯେଉଁଟା ପାଇଁ ଆମକୁ ରଖିବାକୁ ଅସୁବିଧା ହେଉଛି। ଋଣ ହିସାବରେ ରୋଡ଼ ଖୋଳା ହେଇକି ବର୍ଷା ହେଲାଣି ପଡ଼ିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ତା'ର କାମ ମରାମତି ବି ହେଇପାରୁନି, ଡ୍ରେନେଜ୍ କାମ କରୁଛନ୍ତି ଅଧା, ନଳା ମାସ ମାନେ ରୋଗ ହେଉଛି, ଅଳିଆ ସଫା ହେଉନି, ଯେଉଁଥିପାଇଁ କି ଅଳିଆ ଜମା ହେଇକି ଆମର ମଶା ହେଉଛି, ରୋଗ ବୈରାଗ ହେଉଛି, ତା'ର ବି କିଛି ସମାଧାନ ହେଇନି ଆଜି ପର୍ଯ୍ୟନ୍ତ। ତ ସେଇସବୁ ସମାଧାନ ମୁଁ ଯେତିକି ଦିନ ଆସିକି ବୋହୁ ହେଇକି ରହିଛି ସେତିକି ଦେଖିଛି, ସେତିକି ଜାଣିଛି। ଯିଏ ଭଲ କରିବ ଆମେ ତାକୁ ଭୋଟ୍ ଦେଉ, ଭଲ ତ କରୁନାହାନ୍ତି, ପାଇଦେଉଛନ୍ତି, ଆସି 10 ଥର ଘରକୁ ଆଉଛନ୍ତି, କହିଦେଉଛନ୍ତି, ଭୋଟ୍ ପାଇଲେ ତାଙ୍କର ସିଏ, ଆଉ କାହିଁ ଆମ କଥା ତ କିଛି ବୁଝୁନାହାନ୍ତି। ପାଖେଇଲାଣି ପୌର ନିର୍ବାଚନ, ସମୟ ଯେତେ ଗଡ଼ି ଗଡ଼ି ଚାଲୁଛି, ସମସ୍ତଙ୍କ ମଧ୍ୟରେ କୌତୂହଳ ଏବଂ ଉତ୍କଣ୍ଠା ମଧ୍ୟ ବଢ଼ି ବଢ଼ି ଚାଲୁଛି। ଭୋଟରଙ୍କର ଇଚ୍ଛା ଅଛି, ସେମାନଙ୍କର ଯେଉଁ ସବୁ ସମସ୍ୟା ରହିଛି, ସେମାନେ ଯେଉଁ ବିକାଶର ପ୍ରସଙ୍ଗ କରିଛନ୍ତି, ସେହି ପ୍ରସଙ୍ଗରେ ଯିଏ ବି ପ୍ରାର୍ଥୀ ଅବତୀର୍ଣ୍ଣ ହୁଅନ୍ତୁ ନା କାହିଁକି ସେସବୁ ସମସ୍ୟାର ସମାଧାନ କରନ୍ତୁ, ଏତିକି ଇଚ୍ଛା ସେମାନଙ୍କର ରହିଛି। ଆମେ ମଧ୍ୟ ଆଶା କରୁଛୁ କି ସେମାନଙ୍କର ଯାହା ଆଶା ରହିଛି ସେସବୁ ଆଶା ପୂରଣ ହେଉ। କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ମୁଁ ବନ୍ଦିତା, ନ୍ୟୁଜ୍ 8 ଓଡ଼ିଆ।